ସାଳନ୍ଦୀ, ବୈତରଣୀ ଓ ଗେଙ୍ଗୁଟି ନଦୀର ବନ୍ୟାଜଳ ପ୍ରବେଶ କରିବା ଫଳରେ ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଆଜି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଶ୍ୟାମସୁନ୍ଦରପୁର, କାପଡ଼ା, ବୋଡ଼କ ଆଦି ଅଞ୍ଚଳ ପରିଦର୍ଶନ କରି ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍ଥାନୀୟ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିବା ସହ ରିଲିଫ୍, ସୁରକ୍ଷିତ ଆଶ୍ରୟ, ରନ୍ଧାଖାଦ୍ୟ ଓ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ସୂରଜ। ଏ ବିପତ୍ତି ସମୟରେ ଆମେ ଆପଣଙ୍କ ସହ ଅଛୁ, ଆଶଙ୍କିତ ନ ହୋଇ ସଚେତନ ରହିବାକୁ। ଏ ବିପଦ ସମୟରେ ଆମେ ଆପଣଙ୍କ ସହ ଅଛୁ, ଆତଙ୍କିତ ନ ହୋଇ ସଚେତନ ରହିବାକୁ ଅନୁରୋଧ କରିଥିଲେ ସୂର୍ଯ୍ୟବଂଶୀ ସୂରଜ। ଆଜି ପର୍ଯ୍ୟନ୍ତ ଧାମନଗର ନିର୍ବାଚନ ମଣ୍ଡଳୀରେ ସମୁଦାୟ 35ଟି ରେସ୍କ୍ୟୁ ଅପରେସନ କରାଯାଇ 56 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ 15ଟି କ୍ରିଟିକାଲ ରେସ୍କ୍ୟୁ ଅପରେସନ ମାଧ୍ୟମରେ 19 ଜଣଙ୍କ ଜୀବନ ରକ୍ଷା କରାଯାଇଛି। ସମୁଦାୟ ନଅଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଏହାବାଦ ନିର୍ବାଚନ ମଣ୍ଡଳୀରେ ତିନୋଟି ଦମକଳ ଟିମ୍ ଓ ଏସ୍ଆର୍ସି ବୋଟ୍ ସମୂହ ନିୟୋଜିତ ଅଛନ୍ତି। ଧାମନଗର ଓ ତିହିଡ଼ି ବ୍ଲକ ପାଇଁ ସର୍ବାଧିକ 167 ମେଟ୍ରିକ୍ ଟନ୍ ଗୋଖାଦ୍ୟ ମଗାଯାଇଛି। ସେଥିରୁ ଆଜି ସୁଦ୍ଧା 103 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପହଞ୍ଚିଛି। ଗୋଟିଏ ମେଡିକାଲ ଟିମ୍ ଓ ଗୋଟିଏ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ଭୁବନେଶ୍ୱରରୁ ନିୟୋଜିତ ହୋଇଛନ୍ତି। ଦୁଇଟି mobile drinking water packing unit vehicle ନିୟୋଜିତ ଅଛନ୍ତି। ସେଣ୍ଟ୍ରାଲ ଆରଡିସିଙ୍କ ସମେତ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ଫୁଏଲ ଓ ଔଷଧ ମହଜୁଦ ରଖାଯାଇ ବଣ୍ଟନ କରାଯାଉଛି। 15ରୁ ଅଧିକ ସାପ କାମୁଡ଼ା ରୋଗୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଯୋଗାଇ ଦିଆଯାଉଛି। ଦଶନ୍ଧିରେ ସର୍ବାଧିକ ବନ୍ୟାଜଳ ଆସି 29 କିମିରୁ ଅଧିକ ନଦୀବନ୍ଧ ଓଭରଟପିଂ ଥିଲେ ମଧ୍ୟ ଗୋଟିଏ ବି ଘାଇ ହୋଇନାହିଁ। 40ରୁ ଉର୍ଦ୍ଧ୍ୱ ଘଳିଆ ମରାମତି ସଫଳତାର ସହ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଶ୍ରୀମନ୍ଦିର ଟିଭି।